ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଗାଁ ଦାଣ୍ଡରେ ଖଣ୍ଡା ଧରି ଗୁଡ଼ାଉଛନ୍ତି ମହିଳା। ମହିଳାଙ୍କ ହାତରେ ବୁଲୁଥିଲା ଖଣ୍ଡା। ଗାଁରେ ଅନ୍ୟ ଦୁଇ ମହିଳାଙ୍କୁ ହାଣିବାକୁ ଗାଁ ଦାଣ୍ଡରେ ଗୁଡ଼ାଉଥିଲେ। ପ୍ରାଣ ବିକଳରେ ସେମାନଙ୍କ ଆଗକୁ ଦୌଡ଼ୁଥିଲେ। ଆଜି ସକାଳୁ ସକାଳୁ ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା ଯୁଗିମାଲରେ ଘଟିଥିବା ଏହି ଅଭାବନୀୟ ଦୃଶ୍ୟର ଯେଉଁ ଫଟୋ ରହିଛି ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିଲା ବେଳେ ସାଧାରଣରେ ଆଲୋଡ଼ନ ସୃଷ୍ଟି ହୋଇଛି। କାରଣ ଖଣ୍ଡା ବୁଲାଉଥିବା ମହିଳା ଜଣକ ଥିଲେ ଗ୍ରାମର ମଞ୍ଜୁଲତା ପଟେଲ, ଆଉ ଆକ୍ରମଣର ସମ୍ମୁଖୀନ ହୋଇଥିବା ଦୁଇ ମହିଳା ଥିଲେ ଗାଁ ଅଙ୍ଗନବାଡ଼ି କର୍ମୀ ଶ୍ରଦ୍ଧାଞ୍ଜଳି ମାଝୀ ଓ ଆଶାକର୍ମୀ ରଙ୍ଗବତୀ ଧୁରୁଆ। ମମତା ଦିବସ ଥିବାରୁ ସେମାନେ ଅଙ୍ଗନବାଡ଼ି କେନ୍ଦ୍ରରୁ ଯାଉଥିଲା ବେଳେ ଘଟିଥିଲା ଏ ଘଟଣା। ପ୍ରାଣ ବିକଳରେ ସେ ଦୁଇ କେନ୍ଦ୍ର ଭିତରକୁ ପଶିଯିବା ପରେ ପଛେ ପଛେ ଗୁଡ଼ାଇଥିବା ମଞ୍ଜୁ ବାହାରୁ ତାଲା ପକାଇ ଦେଇଥିଲେ। ଅନ୍ୟପଟେ ମଞ୍ଜୁକୁ ଗିରଫ କରିବା ସହ ମଞ୍ଜୁଙ୍କ ବାପା ଧନୁର୍ଜୟ ନାୟକଙ୍କୁ ଘରୁ ଖଣ୍ଡା ଜବତ କରି ତଦନ୍ତ ଚଳାଇଛି ପୋଲିସ। ଅଙ୍ଗନବାଡ଼ିରେ ନିଯୁକ୍ତି ବିବାଦକୁ ନେଇ ପୂର୍ବରୁ ମଞ୍ଜୁଲତା ଏ ଦୁଇ ମହିଳାଙ୍କୁ ଗାଳିଗୁଲଜ କରିବା ସହ ଜୀବନରେ ମାରିଦେବା ଧମକ ଦେଇ ଆସୁଥିଲେ। କିଛିଦିନ ତଳେ ଏ ସମ୍ପର୍କରେ ଅଙ୍ଗନବାଡ଼ି ଓ ଆଶାକର୍ମୀ ଭସ୍ମା ଥାନାରେ ଏତଲା ଦେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଥିଲେ, କିନ୍ତୁ ପୋଲିସ କେବଳ ମାମଲା ରୁଜୁ କରି ଚୁପ୍ ବସିଥିଲା ବେଳେ ଆଜି ଏ ଘଟଣା ଘଟିଥିବା ଅଙ୍ଗନବାଡ଼ି କର୍ମୀ ଶ୍ରଦ୍ଧାଞ୍ଜଳି ଅଭିଯୋଗ କରିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ବଡ଼ ଘଟଣା, ମାନେ ଯେଉଁ ତାଙ୍କର ଯେଉଁ ପୂର୍ବ ଶତ୍ରୁତାକୁ ନେଇ ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ଉପରକୁ ଯିଏ ମଞ୍ଜୁଲତା ମଞ୍ଜୁ ଯିଏ ରହିଛନ୍ତି ସିଏ ମାନେ ଖଣ୍ଡା ଉଠାଇଛନ୍ତି ନିଶ୍ଚିତ ଭାବରେ। ତ ସେ ଯେଉଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୌଡ଼ି ଦୌଡ଼ି ସେମାନେ ପଳେଇ ଯାଇଛନ୍ତି। ସକାଳୁ ସକାଳୁ ଖଣ୍ଡା ବୁଲିଥିଲା, ଯେଉଁ ସ୍ତ୍ରୀ ଲୋକ ଜଣଙ୍କ ଖଣ୍ଡା ବୁଲେଇଥିଲେ ନିଶ୍ଚିତ ଭାବରେ। ଏ ଯେଉଁ କ'ଣ ଯେଉଁ ଗାଁରେ ଯେଉଁ ଛୋଟମାଟିଆ ସବୁ ରହିଥାଏ, ସବୁ ରାଜନୀତି ରହିଥାଏ, ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି? ତା ପୁଣି ଆଗକୁ ପଳେଇଯାଇଛି, ଖଣ୍ଡା ବି ବୁଲୁଛି ନିଶ୍ଚିତ ଭାବରେ, ଏସବୁ ବିଷୟରେ କ'ଣ ମତ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।